ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର କୁମାର ମହାନ୍ତି ସ୍ୱାଗତ ଜଣାଉଛି ଆମର ଏଇ ନୂଆପଲ୍ଲୀ ଗ୍ରାମକୁ। ତ ଦୀର୍ଘ ବହୁତ ପୁରାତନ ବର୍ଷରୁ ଆମ ଗାଁରେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଉତ୍ସବ ହେଉଛି, ଯେ ନାମଯଜ୍ଞ ହେଉଛି। ତ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି। ତ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିଲାଗି ଆମ ଗାଁରେ ଆୟୋଜନ ଚାଲିଛି। ମାନେ ନାମ ପାଇଁ କେମିତି ପ୍ରିପେୟାର କରିବି, କ'ଣ ପ୍ରସ୍ତୁତ କରିବି, ସେଇ ଲାଗି ସବୁ ପ୍ରୋସେସ୍ ଚାଲିଛି। ତ ଦେଖିପାରୁଥିବେ, ଏଇ ହେଉଛି ଆମର ନାମ ମଣ୍ଡପ। ଏଠି ସମସ୍ତେ କାମ କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ସେମାନଙ୍କ ପାଇଁ ଆମର ହେଲେ ମାଧବ ମାମୁଁ, ଯିଏକି ଚା ବନାଉଛନ୍ତି। ଦେଖିପାରୁଥିବେ। ମାମୁଁ, କିଛି କହିବେ ସେ ବିଷୟରେ? ଚା ତ ବନା ଚାଲିଛି, କଣ କହିବା? ଆଚ୍ଛା, ସେ ବନେଇକି ବହୁତ ଲାଜ କରୁଛନ୍ତି। ଆଉ ଦେଖିପାରୁଥିବେ, ଚା କରିବାରେ ମାନେ ଆମ ସେଇମାନଙ୍କ ପାଇଁ, ଆମ ମାନଙ୍କ ପାଇଁ ଚା ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଆମର ଅଛନ୍ତି ଏଠି ବସନ୍ତ ଭାଇ, କାମର ଅଳସୁଆ ବସି ଅଛନ୍ତି। ଆଉ ଏଠି ଆମର ଗ୍ରାମର ପ୍ରଶାସନ ଚାଲିଛି। ଆପଣ କିଛି କହିବେ ସେ ବିଷୟରେ? ସେ କିଛି କହିପାରିବେନି। ଆଉ ଏଠି ଆଲୋକ ଅଛି, ସେ ବିଷୟରେ କିଛି କହିବେ? କାଲିର କଣ ବିଷୟରେ, ମାନେ ନାମ ବର୍ତ୍ତମାନ ବିଷୟରେ କଣ କେମିତି ଚାଲିଛି ସବୁ କିଛି? ଡେକୋରେସନ ପୁରା ଚାଲିଛି, ବର୍ତ୍ତ କିଏ ଇଣ୍ଟରେଷ୍ଟ ନା। ଇଣ୍ଟରେଷ୍ଟ ନାହାନ୍ତି କୋଉଥିପାଇଁ? କାମ କରିବାର ପାଇଁ। କିନ୍ତୁ ମୁଁ ତ ଦେଖୁଛି ବହୁତ କାମ ହେଇସାରିଲାଣି। ଆପଣ କହୁଛନ୍ତି ଇଣ୍ଟରେଷ୍ଟ ନାହାନ୍ତି, ସେ ବିଷୟରେ କିଛି କହିବେ? ତାମାନେ ଏଇ ସବୁ କେହି କି କରିଛି କିଏ? ଆପଣ ମାନେ ଦେଖିପାରୁଥିବେ, ଏଠି ଅଛନ୍ତି ଆମର ଶ୍ରୀ ଭାଇ, ଯାହାର ନାଁ ହେଲା ଶ୍ରୀ ଭାଇ ଶ୍ରୀଧର। ଆଉ ଆପଣ ସେ ବିଷୟରେ କିଛି କହିବେ? ଆସନ୍ତାକାଲି ସବୁ ପିଲାମାନେ ସାହାଯ୍ୟ କରୁଛନ୍ତି, ବଢିଆ ଖୁସି ଲାଗୁଛି ଦେଖିକିରି। ଆଚ୍ଛା, ଆପଣଙ୍କ ବନା ଚାଲିଛି, ଚା ବି ବନା ଚାଲିଛି। ଆଚ୍ଛା, ହଉ, ବହୁତ ଖୁସି। କାଲିର ମାନେ ନାମଯଜ୍ଞ ପାଇଁ କେତେ ଖୁସି ଆପଣ? ବହୁତ ଖୁସି। ବହୁତ ଖୁସି। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଯିବା ଆମେ ଆଦର୍ଶ ଭାଇ ପାଖକୁ। ତ ଆଦର୍ଶ ଭାଇ, କାଲିର ନାମଯଜ୍ଞ ବିଷୟରେ କିଛି କହିବେ? କଣ କେମିତି ଚାଲିଛି ସେ ବିଷୟରେ କିଛି କହିବେ? ଠିକ ଅଛି, ଆପଣ କିଛି ସେ କିଛି କାମରେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ କିଛି କହିପାରୁନାହାନ୍ତି। ଇଏ ହେଲେ ଆମର ସଞ୍ଜୟ ଭାଇ। ଚା ବନାର ବ୍ୟସ୍ତ ଅଛୁ ଆମେ। ନା ନା, ଆପଣ, ସରି ସରି ସରି, ଜୟ ଶ୍ରୀରାମ। ଚାହା, ସେ ଚାହା ପିଇବେ ବୋଲି ବହୁତ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ମାନେ, ଏଠି ଆମର ଗୁରୁଜୀ ଅଛନ୍ତି, ଆମ ଭାଇ ଅଛନ୍ତି। ତ ଗୁରୁଜୀ, କାଲି ବିଷୟରେ, ନାମଯଜ୍ଞ ସେ ବିଷୟରେ କିଛି କହିବେ? ବହୁତ ବହୁତ ଧନ୍ୟବାଦ ସମୀର। ଆଉ ଆମେ ବର୍ତ୍ତମାନ ଭାଇମାନେ ଦେଖୁଛୁ, କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଆୟୋଜନ ଚାଲିଛି, ସେଥିରେ ବହୁତ ଉତ୍ସାହର ସହିତ ସହଯୋଗ ଦେଉଛନ୍ତି। ଆଚ୍ଛା ଆଚ୍ଛା ଆଉ ଏଥିରେ ମୁଁ ବହୁତ ଖୁସି ମଧ୍ୟ ଅଛି। ଆଉ ଯିଏକି ଆମର ମାଧବ ଭାଇ, ସେ ପିଲାମାନଙ୍କର ଉତ୍ସାହ ଆହୁରି ବଢ଼ିବା ପାଇଁ ଚାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଚ୍ଛା, ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଏଥିରେ ନାମଯଜ୍ଞ ସେ ବିଷୟରେ ତ ମୁଁ କିଛି ଜାଣିନି। କେତେ ବର୍ଷ ହେଲା, କଣ ଧରି କେଉଁ, ସେ ବିଷୟରେ କିଛି କହିପାରିବେ? ଏଇଟା ତ ମୋର ସଠିକ ଭାବରେ ଇଏଟା ଜଣେ ନାହିଁ, କିନ୍ତୁ ମୁଁ ଜନ୍ମ ହେବା ପୂର୍ବରୁ ଆର ପରମ୍ପରା ଚାଲିଛି, I mean ଦୀର୍ଘ ବହୁତ ବର୍ଷ ହେଲା। I mean 30 years before. ଆଚ୍ଛା ଆଚ୍ଛା ତ ବହୁତ ଖୁସି ଲାଗୁଛି, ଏ ଦିନରେ ସବୁ ଗାଁ ଲୋକ ସବୁ ଏକାଠି ହୁଅନ୍ତି ଆଉ ପରସ୍ପର ଯୋଉ ଭାଇଚାରା ଏଇ ପର୍ବରେ ଆମକୁ ଦେଖିବାକୁ ମିଳିଥାଏ। ଆଉ କାଲିର ଦିନ ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି, ସେ ବିଷୟରେ କିଛି ଓ ବହୁତ ଉତ୍ସାହିତ ଅଛି। ଆଉ ମୋର ବି ଡ୍ୟୁଟି ଅଛି, କିନ୍ତୁ ଡ୍ୟୁଟି ମୁଁ ଅଧା କରି ଆସିବି। ଆଚ୍ଛା, କାହିଁକି ନା ଗାଁରେ ଗୋଟେ ଗାଁର ଗୋଟେ ପରମ୍ପରା ହଉଛି ଅଛି। ସେଇଟା ବି ମତେ ବହୁତ, ମୋର ବି ବହୁତ ଗୋଟେ କର୍ତ୍ତବ୍ୟ ସେଇଟା। ସେଟା ତ ହର ଏକ ହରେକ ଲୋକର ମଧ୍ୟ କର୍ତ୍ତବ୍ୟ, ସେମାନେ ବି ବୁଝିବେ, ମୁଁ ଆଶା କରୁଛି। ଆପଣମାନେ ବୁଝିପାରୁଥିବେ ସେମାନେ ଆମେ କେତେ ଉତ୍ସାହିତ ଅଛୁ କାଲିକୁ ନେଇକି। ଏଠି ଆମର ବସିଛନ୍ତି ଆମ ବଡ ଭାଇ, ସେ ବିଷୟରେ କିଛି କହିବେ? କଣ କହିବେ ସେ ବିଷୟରେ କିଛି? ମାନେ କଣ, ଆପଣ କେମିତି ଉତ୍ସାହିତ ଅଛନ୍ତି କାଲି ନେଇକି, କାମ କେମିତି କଣ କହୁଛନ୍ତି ସେ ବିଷୟରେ କିଛି କହିବେ? ଚାଲିଛି ଏମିତି ସବୁ, ପିଲାମାନେ ତ ଲାଗିଛନ୍ତି। ଆଚ୍ଛା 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 ଆଉ ଭଲ ହବ। ଆଚ୍ଛା। କାଲିକି କାହା ମୋବାଇଲ? ରେଡମି। କାମ ଚାଲିବ। 4ଟା, 3ଟା 45ରେ। ଆଚ୍ଛା, ମାନେ ଗଲେ କଣ କହୁଛନ୍ତି ସେଟା, ସକାଳ ବହୁତ ସକାଳୁ ଚାଲିଛି। ସକାଳ 3ଟା 45 ନାମ ଚାଲୁ ହବ। ଭଲ ହବ। ହଁ, ଠିକ ଅଛି, ପୁଣି ମିଶିବା ଆସନ୍ତା କାଲି। ତ ବର୍ତ୍ତମାନ ଦେଖିପାରୁଛି ଆମ ନାମ ମଣ୍ଡପ ଏଠି ଅଛି। ଦେଖନ୍ତୁ, ଇଏ ହେଲେ ଆମର ନାମ ମଣ୍ଡପ। ତା ଭିତରେ ବନ୍ଦ ଅଛି। ତ ଇଏ ହେଲା ଆମର ନାମ ମଣ୍ଡପ, ଦେଖିପାରୁଥିବେ। ଏଠି ଆମର ଚାଲିଛି କାମ। ତ ପୁରୀ ପୁରା ନାମ ମଣ୍ଡପଟି ଆପଣ ମାନେ ଦେଖିପାରୁଥିବେ, ଏଠି ଅଛି, ଦେଖନ୍ତୁ। ଇଏ ହେଲା ଆମ ଚଉରା। ତ ଏତିକି କହି ମୁଁ ରହୁଛି। କୋଉଠି ଅଛି, କୋଉଠି ଅଛି?